मकर मेला मो बहुन आसी हमें संग हो समस्त जीव मकर मेला बुलिया जाउ छु सेटी देखेबो कोन कोन सब पड़ी छी कोन सब होउची हम देखेबो हमें वर्तमान आसी मकर यात्रा रे पहुंच गेलनु एटी विश्राम करते रे बसछु पार्क रे बसछु ओनी आसी जानु ସେମାନେ ଆମର ବହୁତ ଖୁସି ହେଉଛନ୍ତି ପାର୍କରେ ବର୍ତ୍ତମାନ ବୁଲୁଛନ୍ତି ଆଉ ବହୁତ ଖୁସି ହେଉଛି ଦେଖନ୍ତୁ ତାଙ୍କୁ ବହୁତ ଖୁସି ହେଉଛି ଏଇଟା ହେଉଛି ତା ମାମା ସାଙ୍ଗରେ ଏଠି ଛିଡ଼ା ହେଇଛି ତା ମାମା ଏଠି ଛିଡ଼ା ହେଇଛନ୍ତି ଆମେ ତାଙ୍କର ସେଠି ଛିଡ଼ା ହେଇଛନ୍ତି ଆଉ ଇଏ ଆମର ପୁରା ଦୌଡ଼ୁଛି ଆଉ ବହୁତ ଖୁସି ହେଉଛି ହିମାନ୍ୟର ଖୁସି ନ କହିଲେ ଚଳେ ସେ ଖାଲି ଡେଉଁଛି ବହୁତ ଖୁସି ହେଉଛି ବହୁତ ଖୁସି ହେଉଛି ବହୁତ ଖୁସି ହେଉଛି ଧରା ଧଉନି ଆମକୁ ତା ମାମାଙ୍କ ପାଖକୁ ଚାଲିଗଲେ ନା ତଥାପି ଖୁସିରେ ଦେଉ ଚାଲିଛନ୍ତି ସତସଙ୍ଗ ବିହାର ଜଗତସିଂହପୁର ପାର୍କ ଏଠି ଗୋଟେ କରାଯାଇଛି ସେମାନେ ଆମେ ଆମର ଏଠି ଖେଳୁଛନ୍ତି ଆମେ ଆମର ଏପଟେ ଚାଲ ଆଗେ ଚାଲ ଶିବନିୟମ ଆମର ବହୁତ ଖୁସି ସେ ଖେଳ ଚାଲିଛି ତାଙ୍କର କୁଆଡ଼େ ଯିବା ହଉ ଚାଲ ଆମେ ବ୍ୟସ୍ତ ଗଲାଣି ଆମେ ସେବା କଲି ବର୍ତ୍ତମାନ ଆସ ଆଉ ଆସ ଦୋକାନ ବଜାର ସଫା ଅଛି।
ধরি হয়েছে ଦେଖନ୍ତୁ କେମିତି ମୁଣ୍ଡା ଲଉଛି, ଯାହାରି ବେଟଖୋର ହେଉଛି, ଆଉ ଚାଟ୍ ଖାଉଛି, ଆଉ ରନ୍ତୋଜୀ ଆମର ଏଠି ଚାଟ୍ ଖାଉଛନ୍ତି।
ଆସିବୁ ନା ମାମୁଁ।